ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣେ ନମସ୍ତୁତି। ଜୟ ମାତାଜି। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 25 ଡିସେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ କିପରି ଭାବରେ ଆପଣମାନଙ୍କର ସମୟ କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ମେଷରେ, କେତୁ କନ୍ୟାରେ, ଶୁକ୍ର ତୁଳାରେ, ମଙ୍ଗଳ ବିଛାରେ, ରବି ବୁଧ ଧନୁରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ବୃଷ ମିଥୁନ କର୍କଟ ସିଂହ ରାଶିରେ ଗୋଚର କରେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭ ଆଶୁଭ। ପ୍ରଥମେ ଦେଖିବା ଏ ସପ୍ତାହରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ କୌଣସି ନା କୌଣସି ଭଲ ପରିଣାମ ଆପଣ ପ୍ରାପ୍ତ ହେବେ, ଯେଉଁଥିରେ କି ଆପଣ ଲାଭବାନ ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟରେ ଆପଣଙ୍କର ଲକ୍ଷ୍ୟ ସାଧନ ହେଇପାରିବ। ବନେଇଥିବା ଯୋଜନାକୁ ବିଫଳ କରିବା ପାଇଁ କିଛି ବ୍ୟକ୍ତି ଷଡ଼ଯନ୍ତ୍ର କରିପାରନ୍ତି। ସାବଧାନ ରହି ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରି କାର୍ଯ୍ୟ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନେ କରିଥିବା ପରିଶ୍ରମର ସଫଳତା ହାସଲ କରିବେ। ଯେକୌଣସି ବିବାଦ ଠାରୁ ନିଜକୁ ଟିକେ ଦୂରେଇ ରଖିବା ଆବଶ୍ୟକ। ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ, ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ବୃଷରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ପୂର୍ବରୁ ଥିବା ଆଣ୍ଠୁଗଣ୍ଠି ଜନିତ ଯେଉଁ ସମସ୍ୟା, ଏ ସପ୍ତାହରେ ତାର ସୁଧାର ଆସିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପୂର୍ବରୁ ବାସ୍ତବିକତାକୁ ଆକଳନ କରିବା ଆବଶ୍ୟକ, ନଚେତ୍ ଆପଣଙ୍କର ଅର୍ଥହାନି ଘଟିପାରେ। କର୍ମକ୍ଷେତ୍ରରେ ଯଦି ବଦଳେଇବାକୁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ, ତାହେଲେ ବର୍ତ୍ତମାନ ପାଇଁ ଏ ପ୍ରକାର ଭାବନାକୁ ତ୍ୟାଗ କରିବା ଆବଶ୍ୟକ। ସମୟ ଠିକ୍ ରହିବ ନାହିଁ, ପୂର୍ବରୁ ଅଧା ଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ, ପାରିବାରିକ ସମର୍ଥନ ଆପଣ ପ୍ରାପ୍ତ ହେବେ, ଭରପୁର ଲାଭ ମଧ୍ୟ ଏଥିରୁ ଉଠେଇବେ। କୌଣସି ବିବାଦୀୟ ମାମଲାରେ ଆପଣ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବା ଆବଶ୍ୟକ। କୌଣସି ଏଭଳି କାର୍ଯ୍ୟ ଆପଣ କରନ୍ତୁ ନାହିଁ ଯାହାଦ୍ୱାରା କି କର୍ମକ୍ଷେତ୍ରରେ ଆପଣଙ୍କର ସମ୍ମାନହାନି ଘଟିପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆବଶ୍ୟକ। ମିଥୁନ ରାଶିରେ ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କର ବ୍ୟବହାର ବୃଦ୍ଧି ପାଇବ, ନିଶାପାନରୁ ଦୂରେଇ ରହିବା ଆବଶ୍ୟକ, ନଚେତ୍ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ପ୍ରଭାବ ପକେଇପାରେ। ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଦେଖାଦେବ। କୌଣସି ଆଇନ କାନୁନ ମାମଲା ଠାରୁ ଦୂରେଇ ରହିବା ଆବଶ୍ୟକ, ଅନ୍ୟଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ହେବ। ପାରିବାରିକ ମହଲ ଆପଣଙ୍କର ଅଶାନ୍ତ ରହିପାରେ। ଯାତ୍ରା କରିବା ସମୟରେ ସାବଧାନର ସହିତ ଯାତ୍ରା କରନ୍ତୁ, ନଚେତ୍ ଦୁର୍ଘଟଣା ଘଟିପାରେ। ବ୍ୟବସାୟ କାରବାରରେ ଆପଣଙ୍କର ଲୁକସାନ ହେଇପାରେ। ସମାଜ ସେବାରେ ଆପଣ ମନୋନିବେଶ କରିପାରନ୍ତି। ଶୁକ୍ର ଓ ଶନିବାର ଆପଣଙ୍କର ଦିନ ଭଲରେ କଟିବ, ମନ ପ୍ରସନ୍ନ ରହିବ, ନିଜେ ହିଁ ନିଜ ସମସ୍ୟାର ସମାଧାନ କରିବେ, ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଆୟ ବୃଦ୍ଧି ହେବ ଓ ସନ୍ତାନ ସୁଖ ପ୍ରାପ୍ତି ହେବେ। ଯୋଜନାକୁ ସଫଳ କରିବେ ଏବଂ ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ଆପଣଙ୍କର ସମ୍ପର୍କ ସ୍ଥାପିତ ହେବ। ବୁଧ ଓ ଗୁରୁବାର ଆର୍ଥିକ ସ୍ଥିତିରେ ଟିକେ ସମସ୍ୟା ଦେଖାଦେଇପାରେ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ହେବ। ଶୁକ୍ର ଓ ଶନିବାର ଧାର୍ମିକ ଆୟୋଜନରେ ଆପଣ ସାମିଲ ହେଇପାରନ୍ତି। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରେ କିମ୍ବା ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ବ୍ୟବସାୟ କାରବାର ବୃଦ୍ଧି କରିବାର ଯୋଜନା ବନେଇବେ। ଚାକିରି କ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ଆପଣ ରୋଷର ଭାଜନ ହେଇପାରନ୍ତି। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ମନ ବିଚଳିତ ରହିବ, ସର୍ଦ୍ଦି କାଶ ଥଣ୍ଡା ଜନିତ ରୋଗରେ ଆପଣ ଆକ୍ରାନ୍ତ ହେଇପାରନ୍ତି, ସାବଧାନ ରହିବା ଆବଶ୍ୟକ। ସିଂହରାଶିରେ ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କର କାର୍ଯ୍ୟ ଅଧିକ ରହିବ, ପିତାଙ୍କ ସହଯୋଗ ପ୍ରାପ୍ତି ହେବେ, ଭାଗ୍ୟ ଆପଣଙ୍କର ଅନୁକୂଳ ରହିବ, ନୂତନ ଲାଭକାରୀ ସଂସ୍ଥା ଆପଣ ଆରମ୍ଭ କରିପାରନ୍ତି, ବାହନ ସୁଖ ମିଳିବ। ବୁଧ ଓ ଗୁରୁବାର ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ
ଅନାବଶ୍ୟକ ବ୍ୟୟ ବି ଆପଣଙ୍କର ହେଇପାରେ। ଅଯଥା କାର୍ଯ୍ୟରେ ସମୟ ଅତିବାହିତ ହେବ। ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଶୁକ୍ର ଓ ଶନିବାର ଆପଣ ବିଶେଷ ସାବଧାନ ରହିବା ଆବଶ୍ୟକ, କାରଣ କୌଣସି ଜିନିଷ ଆପଣଙ୍କର ଚୋରି ହେଇପାରେ କିମ୍ବା ହଜିଯାଇପାରେ। ବେକାରୀ ଯୁବକ ଯୁବତୀଙ୍କ ପାଇଁ କର୍ମସଂସ୍ଥା ମିଳିବା ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ବ୍ୟବସାୟ କାରବାରରେ ସୁଧାର ଆସିବ। ଚାକିରି କ୍ଷେତ୍ରରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦାନ୍ତ ଓ ପେଟ ଜନିତ ସମସ୍ୟା ଆପଣଙ୍କର ଏ ସପ୍ତାହରେ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଅନ୍ୟ ଉପରେ ଭରସା କରିବା ଅନୁଚିତ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିବାର ଆପଣ ସୁଯୋଗ ପାଇବେ। ସନ୍ତାନ ସୁଖ ଓ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବୁଧ ଓ ଗୁରୁବାର ଆପଣ ବ୍ୟସ୍ତ ବିବ୍ରତ ରହିପାରନ୍ତି। କାର୍ଯ୍ୟରେ ବିନା ବାଧା ବିଘ୍ନରେ ଆପଣ ସଫଳତା ହାସଲ କରିବେ। ଧନ ଆଗମନ ଆପଣଙ୍କର ସାମାନ୍ୟ ରହିବ। ଶୁକ୍ର ଓ ଶନିବାର ଦିନ ଭଲରେ କଟିବ। ଆୟ ବୃଦ୍ଧି ହେବ। ଭ୍ରମଣ କରିବା କିମ୍ବା ମନୋରଞ୍ଜନ କାର୍ଯ୍ୟରେ ଯୋଗଦାନ କରିବାରେ ଆପଣଙ୍କର ସମୟ ଅତିବାହିତ ହେବ। ବ୍ୟବସାୟ କାରବାରରେ ଆପଣ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆୟ ବୃଦ୍ଧି ଓ ପଦପଦବୀ ଲାଭ ହୋଇପାରେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଅନିଦ୍ରା ଜନିତ ସମସ୍ୟା ଦେଖାଦେଇପାରେ। ଜୀବନସାଥୀଙ୍କ ସଙ୍ଗେ ଆପଣ ଭ୍ରମଣ କରିବାର ଯୋଜନା ବନେଇବେ। ତୁଳାରାଶି, ତୁଳାରାଶିର ବ୍ୟକ୍ତିମାନେ ଏ ସପ୍ତାହର ସୋମ ମଙ୍ଗଳବାରକୁ ଆପଣଙ୍କର କୌଣସି ସମସ୍ୟା ଦେଖାଦେଇପାରେ। ଅଯଥା କଥାରେ ସମୟ ଅତିବାହିତ ହେବ। ଆୟରେ କମ୍ ଦେଖାଦେବ। ବିଦେଶ ଯାତ୍ରା କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କ ପାଇଁ ସଫଳତା କିନ୍ତୁ ମିଳିବ। କୌଣସି ବଡ଼ ପ୍ରୋଜେକ୍ଟ ଆପଣ ଏ ସପ୍ତାହରେ ହାତକୁ ନେଇପାରନ୍ତି। ବୁଧବାର ଠାରୁ କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ମିଳିପାରେ। ଆର୍ଥିକ ସ୍ଥିତି ଭଲ ରହିବ। ସହଯୋଗ ପ୍ରାପ୍ତି ହେବେ। ପୁରୁଣା ବନ୍ଧୁଙ୍କ ସଙ୍ଗେ ସାକ୍ଷାତ ହେଇପାରେ। ଆୟରେ ବୃଦ୍ଧି ଘଟିବ। ବ୍ୟବସାୟ ଓ କାରବାରରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ସୁଖଦ ପରିଣାମ ପ୍ରାପ୍ତି ହେବେ। ଆପଣଙ୍କର ଜଏଣ୍ଟ ଜାଗାରେ ଯନ୍ତ୍ରଣା, ଆଖି ଜନିତ ସମସ୍ୟା ଏ ସପ୍ତାହରେ ଦେଖାଦେଇପାରେ। ବିଛାରାଶି, ବିଛାରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଅପ୍ରତ୍ୟାଶିତ ଭାବରେ ସଫଳତା ମିଳିବ ଓ ପ୍ରଶଂସା ମଧ୍ୟ ପ୍ରାପ୍ତି ହେବେ। ଧନ ଆଗମନ ହେବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ସାକ୍ଷାତ ହେବ ଆଉ ସହାୟତା ମଧ୍ୟ ମିଳିବ। ବୁଧ ଓ ଗୁରୁବାର ଆପଣଙ୍କର ଅନାବଶ୍ୟକ କାର୍ଯ୍ୟଠାରୁ ଦୂରେଇ ରହିବା ଆବଶ୍ୟକ, ନଚେତ ଖର୍ଚ୍ଚ ବୃଦ୍ଧି ହେଇପାରେ। ଶୁକ୍ର ଓ ଶନିବାର ଦିନ ଆପଣଙ୍କର ଭଲରେ କଟିବ। ମୌଜ ମଜଲିସରେ ସମୟ ଅତିବାହିତ କରିବେ। ବ୍ୟବସାୟ କାରବାରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ଅଛି। ନାକ ଓ ଆଖି ଜନିତ ସମସ୍ୟା ଏ ସପ୍ତାହରେ ଆପଣଙ୍କର ଦେଖାଦେଇପାରେ। ଧନୁରାଶି, ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କାର୍ଯ୍ୟ ଅଧିକ ରହିବ। ବିରୋଧୀ ସକ୍ରିୟ ହେବେ। ମାନସିକ ଟେନସନ୍ ଦେଖାଦେଇପାରେ। ବୁଧ ଓ ଗୁରୁବାର ସମସ୍ତ କ୍ଷେତ୍ରରେ ଆପଣଙ୍କ ସଫଳତା ମିଳିବ। ଆୟରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପରିବାର ଓ ସାଥୀଙ୍କ ସଙ୍ଗେ ସହଯୋଗ ପ୍ରାପ୍ତି ହେବ। ଶୁକ୍ର ଓ ଶନିବାର ମାନସିକ ତନାବଗ୍ରସ୍ତ ହୋଇପାରନ୍ତି। କାର୍ଯ୍ୟରେ ମନ ଲାଗିବ ନାହିଁ। ବିଚଳିତ ରହିପାରନ୍ତି। ଋଣ ଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଯାତ୍ରା କରୁଛନ୍ତି ସାବଧାନ ସହିତ କରିବା ଆବଶ୍ୟକ। କର୍ମକ୍ଷେତ୍ରରେ ଅଶାନ୍ତ ରହିବେ। ବ୍ୟବସାୟ କାରବାରରେ ସାବଧାନ ରଖିବା ଆବଶ୍ୟକ। ବିଦ୍ୟାର୍ଥୀଙ୍କର ପଢ଼ାରେ ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବାହାରର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ମକର ରାଶି, ମକର ରାଶିର ବ୍ୟକ୍ତିମାନେ ସପ୍ତାହର ପ୍ରଥମ ଭାଗରେ ଆପଣଙ୍କୁ କାହାକୁ ସାହାଯ୍ୟ କରିବାକୁ ପଡ଼ିପାରେ। ଈଶ୍ୱରଙ୍କ ପ୍ରତି ମନୋନିବେଶ କରିବେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ପରିବାର ଓ ମିତ୍ରଙ୍କ ସହଯୋଗ ପ୍ରାପ୍ତି ହେବେ। ମନକୁ ଆପଣଙ୍କର ପ୍ରସନ୍ନତା ପ୍ରଦାନ କରିବ। ବୁଧ ଓ ଗୁରୁବାର ଆପଣଙ୍କର ଧନ ଆଗମନ ହେବ। ନୂତନ କର୍ମସଂସ୍ଥା ଆରମ୍ଭ କରିପାରନ୍ତି। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବେ। ଶୁକ୍ର ଓ ଶନିବାର ଦିନ ଭଲରେ କଟିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆୟ ବୃଦ୍ଧି ହେବ। ବିରୋଧୀ ମିତ୍ରବତ ବ୍ୟବହାର କରିବେ। ବ୍ୟବସାୟ କାରବାରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଗୁରୁ ଜନଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଯଦି ଦେଖିବା ଶିର, ଅଣ୍ଟା ଓ ପିଠିରେ ଆପଣଙ୍କର ଯନ୍ତ୍ରଣା ଅନୁଭବ କରିପାରନ୍ତି।
कुंभ राशि, कुंभ राशि व्यक्ति माने सप्ताह आरंभ रे आपनकर कठिनता देखा देव, कर्म क्षेत्र रे बाधा विघ्न उत्पन्न हि पारे, मित्र कथा देई कथा रखिबे नाही, कोनोसी क्षेत्र रे धन व्यय हि पारे, बुध गुरुवार कोनोसी विशेष कार्य आपनकर पूर्ण हेबो, आय रे वृद्धि घटिबो, संतान सुख प्राप्ति हेबे, कर्म क्षेत्र रे समस्तंग ठारु आपन आगरे रहिबे, शुभ संवाद प्राप्ति हेबे, शुक्र ओ शनिवार दिन आपनकर निराश रे कटिबो, कार्य प्रति मन रे उदास भाव रहिबो, व्यवसाय कारोबार रे किंतु उन्नति परिलक्षित हेबो, चाकरी क्षेत्र रे परिवर्तन देखा दे पारे, विद्यार्थी माने विवाद रे फसि पारंती, पेट ओ अंटा रे आपनकर ए सप्ताह रे यंत्रणा देखा दिबो, दाम्पत्य जीवन सुखद पूर्ण रहे। मीन राशि, मीन राशि रे व्यक्ति माने ए सप्ताह रे आरंभ रे आपनकु सफलता मिलिबो, विरोध करथुवा लोक आपनकर प्रशंसा करिवे, लक्ष्य हासिल करिवारे आपन सफल हेबे, परिवार ओ मित्रंक सहयोगरु आपनकर समस्या रा समाधान घटिबो, बुध ओ गुरुवार अपेक्षाकृत टिके कम सफलता मिलिबो, आर्थिक स्थिति आपनकर टिके दुर्बल हेइ पारे, शुक्र ओ शनिवार आपनक संतान सुख प्राप्ति हेबो, संतान को नै मनरे गर्व अनुभव करिवे, गृह को नूतन द्रव्य किछि आपन ए सप्ताह रे किनि पारन, आयरे वृद्धि घटिबो, यात्रा सुखद पूर्ण हेबो, मन प्रसन्न रहिबो, व्यवसाय कारोबार रे नूतन पूंजी निवेश आपन करि पारन, चाकरी क्षेत्र रे आपनकर पदोन्नति भी हेइ पारे, विद्यार्थी माने प्रतियोगिता रे सफल हेबे, ए सप्ताह रे आपनकर पेट जनित समस्या किछि देखा दे पारे, जीवन साथीकर पूर्ण सहयोग आपन ए सप्ताह रे प्राप्ति हेबे, ए थिला हमर 12 टी राशि रो शुभाशुभ विचार, 25 डिसेंबर रु 31 डिसेंबर पर्यंत मां भगवती जगज्जननी कृपामयी समग्र ओडिशा वासींकर मनस्कामना पूर्ण करंतु, ग्रह रिष्ट खंडन करंतु, जय माता।